ରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଏଠାରେ 4,000 କୋଟି ଏଥିସହିତ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି 2,000 ସ୍ଥାନୀୟ ଯୁବକ ଯୁବତୀ ଉପକୃତ ଅସୁରକ୍ଷିତ ରାଜଧାନୀ ଦିଲ୍ଲୀପ ତିର୍କୀଙ୍କ ମୋବାଇଲ ଚୋରି ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ ରାତି ପହରେ ବା ରାତି ଅଧରେ ସବୁ ସମୟରେ ଏବେ ଚାଲିଛି ଲୁଟେରାଙ୍କ ଏବେ ଲୁଟେରାଙ୍କ କବ୍ଜାରେ ପଡ଼ିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ତଥା ହକି ଖେଳାଳି ଦିଲ୍ଲୀପ ତିର୍କୀ।